be. How? Mugama, that you won't go have another room. How? I go like it. Send me to Jonah Pro and Maria Juni. Hello, it's going on for my mother. What is that? Then my mother was going to go 10 short yellow with the police. Jackie was going to go to the proper coach. So I got a look up, but what I look up, put a cool and a little gent. Hello, hello, Nidia. Nidia Gorilla. Nidia Gorilla, I did a PO to go. Huh? The man I go, I'm a half of a dog over a pot of money. So I hope for lady. I have a lot of you. Huggy. ଏତେ ନିରିଆ ଭଳି ଲୋକ କହିଲା ଏଇଟା ହିଁ ଓଡ଼ିଶାର ସବୁଠୁ ବଡ଼ ଲୋକ ଏଇ ନନା ଦେଖ ସେମିତି ତମେ ଆମ ଦଳ ବିଷୟରେ କହିପାରିବନି ହେଲା ଖାସ କରିକି ମୋ ଆଗରେ ଏଇଠି ଅନାଉ ନନା ମୋ ନାଁ ବାବୁଲା ଜେନା ଓଡ଼ିଶାର ୱାନ୍ ପିସ୍ ଟୋକା ବାବୁଲା ବୁଝିଲେ ହେଲା କାଠିଆ ନା ମୁଁ ସବୁ ବୁଝୁଛି ସବୁ ତ ବୁଝୁଛ ସବୁ ତ ଜାଣିଛ ହଁ କହିଲ ମୁଁ କୁଆଡେ ଯାଇଥିଲି ତମେ କୁଆଡେ ଯାଉଥିଲ ତ ଏବେ ତ ବାହାଘର ସିଜିନ୍ ଚାଲିଛି ହଁ ତମେ ଗୋଟେ କ'ଣ ବଡ଼ ବାଟିଆ ଦେଖ ବଡ଼ ଦୂରିଆ ପଳେଇଥିବ ଆଉ ନାଇଁ ନାଇଁ ଏଇ ତମେ ଯେମିତି ମୋ କଥାଟା ବୁଝିପାରିଲନି ସେମିତି ତମ ସରକାର ଗରିବ ଲୋକଙ୍କ କଥା ବୁଝିପାରୁନି ମାନେ ମୁଁ 4 ଦିନ ହେଲା କୁଆଡେ ଯାଇଥିଲି ହରିଦ୍ୱାର ହରିଦ୍ୱାର କ'ଣ ପାଇଁ ଯାଇଥିଲ ପାଣି ଆଣିବାକୁ କାହିଁ ଆମ ଓଡ଼ିଶାରେ କ'ଣ ପାଣି ସରିଗଲାଣି ନା କ'ଣ ଧନ ଓଡ଼ିଶାବାସୀ ଯୋଉ ପାଣି ଖୋଜୁଛନ୍ତି ଲୋ ଏବେ ସେ ପାଣି ଏବେ ଓଡ଼ିଶାରେ ନାହିଁ ହରିଦ୍ୱାରରୁ ମୁଁ ଯାଇକି ଆଣି ଓଡ଼ିଶାରେ ପାଣି ମିଳୁଛି ସତ କଥା ଓଡ଼ିଶାରେ ପାଣି ମିଳୁଛି କିନ୍ତୁ ସେ ପାଣିଟା ନାଲିଆ ପାଣି ନାଲିଆ ପାଣି ଯେଉଁଥିରେ କି ସରକାରୀ ଦଳ ଟୋକା ପୁରା ନାଚୁଛନ୍ତି ଆଉ ତମ ସରକାର ଟିକସ ଆଦାୟ କରି ସିଏ ବି ଗାଦିରେ ମାଡ଼ି ବସୁଛନ୍ତି ହେଲେ ଓଡ଼ିଶାବାସୀ ଯେଉଁ ପାଣି ଖୋଜୁଛନ୍ତି ଧନ ସେ ପାଣି ଓଡ଼ିଶାରେ ଜମା ଟିକି ଟୋଟାଲ ନାହିଁ ତମେ ଏମିତି କୋଉ ପାଣି କଥା କହୁଛ କି ଯେଉଁଟା ଆମ ଓଡ଼ିଶାରେ ନାହିଁ ଗଙ୍ଗାଧ୍ୟା ଯମୁନା ଶୋଇବା ଗୋଦା ବରିଷ୍ଠ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେଶ୍ୱିନୀ ସନ୍ନିଧି ଭବ ବୁଝିପାରିଲ ଏଇଟା କ'ଣ ମନ୍ତ୍ରଭନ୍ତ ତ ପଢ଼ିଲ ଏଇଭଳିଆ ତମ ସରକାର ଗରିବ ଲୋକଙ୍କ କଥା ବୁଝିପାରୁନି ଯେମିତି ତମେ ମୋ ମନ୍ତ୍ର ବୁଝିପାରିଲନି ସେମିତି ତମ ସରକାର ବୁଝିପାରୁନି ମାନେ ଗଙ୍ଗାଧ୍ୟା ମାନେ ଗଙ୍ଗା ଜଳ ଆଣିବାକୁ ଯାଇଛି ଆଚ୍ଛା ସରକାର ଦଳୀୟ ଟୋକା ତମେ ଜାଣିଥିବ କ'ଣ ସ୍କୁଲ ଠୁ ବିଧାନସଭା ଯାଏ ଯୋଉ ଗଙ୍ଗା ଜଳ ଲାଗୁଛି କୋଉଠୁ ଆସୁଛି କୁହ କୋଉଠୁ ଆସୁଛି କ'ଣ ମ ଆ ଦୋକାନରୁ ଆସୁଛି ଚିନ୍ତା ହେଉଛି ଆଉ କୋଉଠୁ ଆସୁଛି କ'ଣ କହିବି କ'ଣ ଜାଣି ଦୋକାନ ନା ତମ ଘରୁ ଆସୁଥିବ ନା ମୁଁ ଦେଉଛି କ'ଣ ମୁଁ ଦେଉଛି ତମେ ଦେଉଛ ଏଇ କାଠିଆ ନନା ହିଁ ଦେଉଛି ଟିକେ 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 ରହୁ ନା ବ୍ୟସ୍ତ କ'ଣ ପାଇଁ ହେଉଛ ଓ ଶୀତ ଦିନ ଚାଲିଛି ବା ଆଚ୍ଛା ଛିଞ୍ଚି ପକଉଛ କ'ଣ ଶୀତ ଦିନ ଆଉ ତମକୁ ପୁଣି ଶୀତ ଆଉ ତମେ ସରକାରୀ ଦଳୀୟ ଟୋକା ଗରମ ଟୋକା ନେତା ମନ୍ତ୍ରୀଙ୍କୁ ପୁଲିସ ଠାରୁ ଅଧିକା ସୁରକ୍ଷା ଦଉଛ ତମକୁ ପୁଣି ଶୀତ କାଠିଆ ନା ତମର ସହିଲା ତମକୁ କ'ଣ ତମ ମୁହଁରେ ମୁଁ କ'ଣ ହାତ ଦେଇଛି କି ନା କହିଲା ବହୁତ କହୁଛ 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 ହଉ କୁହ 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 ଶୁଣିବା କୁହ ଇଏ ମୁଁ ଦେଖୁଛି ତମେ ପୁରା ଆମକୁ ବଦନାମ କରିବା ଉପରେ ପୁରା ରହିଛ ହେ ଆମକୁ ତ ବଦନାମ କରୁଛ ତା ସହିତ ଆମ ଦଳକୁ ବଦନାମ କରୁଛ ନାଇଁ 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 ସେ କଥା ଆକ୍ଚୁଆଲି ନୁହେଁ ବଦନାମ ଫଦନାମ ଆମେ ଆମେ କାହିଁକି ବଦନାମ କରିବୁ ତୁମେ ଆକ୍ଚୁଆଲି ତମେ ସରକାରୀ ଦଳୀୟ ଟୋକା ଉଇଥି ସରକାର ଯେଉଁ ଭଳିଆ ବର୍ତ୍ତମାନ ଲୋକଙ୍କୁ ଭୁଆଁ ବୁଲାଉଛ ଆମେ ଏସବୁ ଭାବିବା ପାଇଁ ବାଧ୍ୟ ହେଉଛୁ ଆଚ୍ଛା ନନା ମୋର ଗୋଟେ ଡାଉଟ୍ ଅଛି କୋଉ କଥାଟା ତମେ ସତରେ ନନା ନା ବିରୋଧୀ ବାଲାଙ୍କର ବାନା ମାନେ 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 କ'ଣ କ'ଣ ଏମିତି ସେମିତି କହିଲନି ମୁଁ ଭାରି ଟିଙ୍ଗା ଭାରି ଭାରି ଟିଙ୍ଗା ମୁଁ ହେଲା ମତେ ନାଗୁଛି ତମେ ହଉଛ ବାନା ମାନେ ଏ ଯୋଉ କଳା ପତକା ତମେ ମାନେ କଳା ପତକା କାହିଁ ସେ କଳା ପତକା କାହିଁ ଏ କାଠିଆ ନନା ତମେ ଆକ୍ଚୁଆଲି କଥା କ'ଣ କି ତମେ ବର୍ତ୍ତମାନ ସବୁଜ ପିନ୍ଧିଛ ତ ତମକୁ ସେଇଥିପାଇଁ ସବୁ କଳା କଳା ଦେଖାହଉଛି ମାନେ ଗେରୁଆ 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 ସିଏ ବି ତମକୁ ବର୍ତ୍ତମାନ କଳା ମଚ ମଚ କିରି ଦେଖାଯାଉଛି ହଁ ମୋ କାଠିଆ ନା ତମେ ବୁଝିଲ ଇଏ ବିରୋଧୀ ଦଳ ବାଲା ସିଏ ତେଣିକି ରାସ୍ତାଘାଟରେ ବିରୋଧ କରନ୍ତୁ କି ବିଧାନସଭାରେ ବିରୋଧ କରନ୍ତୁ ତମେ ଦୂରେଇକି ଦୂରେଇକି ଛୁଇଁବ
ଟିକେ ରୁହ ଟିକେ ରୁହ ଟିକେ ରୁହ କ'ଣ ମୁଁ ଟିକେ ଛିଞ୍ଚି ଦିଏ କ'ଣ ଛିଞ୍ଚି ଦିଏ ହଁ ଟିକେ ରହୁନ ନାଇଁ ନାଇଁ ଅପବିତ୍ର ପବିତ୍ର ବା ସର୍ବାବସ୍ଥା ଠିକ୍ ଥାଉ।